କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଆଜିକାଲି ଚାଷ କ୍ଷେତ୍ରରେ ଦେଖାଦେଉଛି ଯେ ଯଦି ଆଜିର କବି କବିତା ଲେଖିବ ଯେ ଚାଷ ଅଛି ଯାହାର ସବୁ ଦୁଃଖ ତାହାର। ଧାନ ଚାଷକୁ ଆମେ ଯଦି ଉଦାହରଣ ଭାବରେ ନେବା, ଧାନ ଚାଷରେ ଆଗରୁ 5-10 କୁଇଣ୍ଟାଲ ଏକରକୁ ଅମଳ ହେଉଥିଲା। ଆଜିକାଲି ଉନ୍ନତ ଅମଳକ୍ଷମ ଧାନ ବାହାରିଗଲାଣି, ଏକରକୁ 20-25 କୁଇଣ୍ଟାଲ ବି ଅମଳ ହେଉଛି। କିନ୍ତୁ ଘଟଣା ହେଉଛି ଯେ ଏ ବର୍ଷ ଯଦି ଆମେ ଉଦାହରଣ ନେବା, ଏ ବର୍ଷ ବର୍ଷା ବହୁତ ଦିନ ପର୍ଯ୍ୟନ୍ତ ହେଲାନି, ତଳି ଘେରା ପଡ଼ିପାରିଲାନି। ଯେତେବେଳେ ଲୋକ ବି ରୋଇଲେ, ତାପରେ ଧାନ ହେଲା, ପୁଣି ଦେଖିଲା ବେଳକୁ ଦୁର୍ଗା ପୂଜା ପାଖରୁ ବର୍ଷା ନାହିଁ। ତେଣୁ ଅଗାଡ଼ି ହେଇଗଲା, ଧାନ ଅମଳ କମିଗଲା। ଯେଉଁ 20-25 କୁଇଣ୍ଟାଲ ଏକରକୁ ହେବା ବଦଳରେ 5-10 କୁଇଣ୍ଟାଲ ବି ଚାଷୀ ପାଇଲେ। ତେଣୁ ଏ ବର୍ଷର ଧାନ ଚାଷଟା କହିବାକୁ ଗଲେ ଆମଦାନୀ ଆଠନି ଖର୍ଚ୍ଚା ରୁପିଆ ହେଇଗଲା। ତେଣୁ ଚାଷୀ ଭାଇ ତ ହଳ କରିଛି, ତଳା ରୋଇଛି, ସାର ଖତ ଦେଇଛି, ବିଷ ପକାଇଛି, କିନ୍ତୁ ଅମଳ ପାଇଲା ବେଳକୁ ଯଦି ଜଣେ ଚାଷୀ ଭାଇ ତାର 20,000 ଟଙ୍କା ଖର୍ଚ୍ଚ କରିକି ପାଉଛି 10,000, ଚାଷୀ ଭାଇ ଚଳିବ କେମିତି? ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ବି ଫିକ୍ସ କରିଛନ୍ତି, ସବୁ ହେଇଛି, କିନ୍ତୁ ଉତ୍ପାଦନ କମିଗଲେ ଆଉ ଆସିବ କେଉଁଠୁ? ତେଣୁ ଆଜିକାଲି ଯୁଗରେ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଗବେଷକମାନେ ରହିଛନ୍ତି, ସେମାନେ ସବୁବେଳେ ଧ୍ୟାନ ରଖିବା ଦରକାର ଯେ ଏମିତି ଧାନ ଆମେ କରିବା ଯେ କମ୍ ଦିନରେ ହେବ, କମ୍ ଖର୍ଚ୍ଚରେ ହେବ। ଆଉ ଆଗ ପଦ୍ଧତିରେ ଆମେ ଯେଉଁ ଲୋକମାନେ ଚାଷ କରୁଥିଲେ ତଳି ପକେଇ, ବର୍ତ୍ତମାନ ଯେଉଁ ରୁଆ ହେଉଛି, ଯଦି ବୁଣା ଧାନ ହୁଅନ୍ତା, ବିହିଡ଼ା ହୁଅନ୍ତା ଆଉ ଇତ୍ୟାଦି ଯେଉଁ ବିଭିନ୍ନ ପୁରୁଣା ପ୍ରଣାଳୀ ଯଦି ଚାଷ କରନ୍ତେ, ଚାଷର ଯଦି ଖର୍ଚ୍ଚଟା କମ୍ ହୁଅନ୍ତା, ତାହେଲେ ଚାଷୀ ଭାଇ ନିଶ୍ଚିତ ଭାବରେ ଲାଭବାନ ହେଇପାରିବ। କିନ୍ତୁ ଏ କ୍ଷେତ୍ରରେ ଯେଉଁଠି ଗୋଟେ ଚାଷୀ ଭାଇ ଯଦି ଭାଗ ବଖରା ନେଇ ଚାଷ କରିଛି, ଏକର ପ୍ରତି 5,000 ଦେବ, ଆଉ ସିଏ ଯଦି 20,000 ଖର୍ଚ୍ଚ କରି 15,000 ପାଇଲା, ତାହେଲେ ମାଲିକକୁ ଦେବ କେତେ, ସିଏ ରଖିବ କେତେ, ଚଳିବ କ'ଣ? ଆଗ ଯୁଗରେ ଲୋକମାନେ ଏଇ ଚାଷ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଚାଷ କରୁଥିଲେ, ବର୍ଷ ଯାକ ଖାଇ ଅନ୍ୟମାନଙ୍କୁ ମଧ୍ୟ ଚଳାଉଥିଲେ, ପୂଜା ପାର୍ବଣ ଏଇ ଧାନ ବିକ୍ରି ଚଳୁଥିଲେ। କିନ୍ତୁ ଆଜିକାଲି ସେସବୁ ହେଇପାରୁନି। ତେଣୁ ସବୁ ଦୃଷ୍ଟିରୁ ଧ୍ୟାନ ରଖି ସମ୍ପ୍ରସାରଣ ଅଧିକାରୀ, କୃଷି ବୈଜ୍ଞାନିକ, ଚାଷୀ ଆଉ ସମସ୍ତେ ଏ ଦିଗରେ ଯଦି ଧ୍ୟାନ ଦେବେ, ତାହେଲେ ଚାଷ ଲାଭଜନକ ହେଇପାରିବ।